ଅଗ୍ରକୁଚା ଶ୍ୟାମଳତା ସାନ ହେଲେ ଭୃଗ୍ନ ଯୁବତୀ ସୁନ୍ଦରୀ ରାଣୀଙ୍କର କୁଚର ଅଗ୍ରଭାଗରେ ଟିକେ କଳା ଚିହ୍ନ ଦେଖାଗଲା। ଆମେ ଜାଣିବା ଏଇଟା ଗର୍ଭଣୀ ନାରୀ। ଗର୍ଭ ହେଲେ ମା ମାନଙ୍କର ରୂପ ଭିନ୍ନ ଭିନ୍ନ ହୁଏ। ବୁଝିଲୁ ରାଣୀଙ୍କର ସରୁ କୋଟିଟା ମୋଟା ଦେଖାଗଲେ 18 ମାସ ଗର୍ଭ। ବୁଝିଲୁ ପାଟିକି ଟିକେ ଅରୁଚି ଲାଗୁଛି। କଣ ଖାଇବେ? ଇଟା ମାଟି ଚଘଡି ଗୁଣ୍ଡ କାଞ୍ଜିଆ ଗୁଣ୍ଡ ଏସବୁ ଖାଇବେ। ଆଉ କଣ ଖାଇବେ? ବର୍ଷଟା 12 ମାସ। ବର୍ଷଟା ପିଲେ କେତେ ମାସ? 12 ମାସ। କୋଉ ମାସରେ ରାଣୀ କଣ ଖାଇବେ କାଇଁ କହିଲ? ମହତ୍ଵ ଅଛି। ରାଣୀ ଯଦି ଫୁଟା ଜଣା ଖାଇଥିବେ ଯୋଉ ଛୁଆଟା ଜନ୍ମ ହବା ଜଣା ହବନି। ଜଣା ପରିଆ ପାଟି ଭିଡି ଯିବ ଜନ୍ମ ହବା କଥା କହିଦବ। ହଁ ଆଜ୍ଞା ଜ୍ୟେଷ୍ଠରେ ପାଚଲା ଆମ୍ବ ଆଷାଢ଼େ କଇଠିଳ ଶ୍ରାବଣରେ ଖଇ ଦହି ଭାଦ୍ରରେ ତାଳ ଆଶ୍ବିନରେ ସରୁ ଚୁଡ଼ା କାର୍ତ୍ତିକେ କଦଳୀ ମାର୍ଗଶିରେ ମନ ହୁଏ ମତେ ସେ ମୁଁ ଖାଇବି ଗଡ଼ିଶ ଝୋଳ। ଗଡ଼ିଶ ମାଛ ଖାଇବେ ରାଣୀ ଯଦି ଗଡ଼ିଶ ମାଛ ଖାଇବେ जो छुआटा जन्म हवा कांदिबनी तले गड़े मते सोरिष तेलर पिठा हे नाथ आउ किरोसिनी छना पिठा हे नाथ। रानी जदी किरोसिनी छानी पिठा खाई थिबे आ छोटा सेकिया न पड़ियो मोटा मोटा कि सुस्त सुस्त हे किरोसिनी रे कोन फल अछि रे? हां बड़ विटामिन अछि। राजा बरा रे 14 पुरर राजा ଉପରେ 7 ତଳେ 7। 14 ପୁରର ରାଜା ବୀର ବଳରାମ। ତାଙ୍କର ରାଣୀ ସେ ପଦାର୍ଥ ଗୁଡ଼ିକ ଖାଉ ଖାଉ 10 ମାସ 10 ଦିନ ଜୀବନ୍ତ ହୋଇଲା। ରାଣୀଙ୍କର ଘରୁ ଏକ କନ୍ୟା ଜନ୍ମ ହେଲା। हाँ आ बोले बोलते बोला आपको खेलो धरे बसी जा